ଅନୁସାରେ ବର୍ତ୍ତମାନ ପୂର୍ବାନୁମାନ ସତ୍ୟ ହେବାକୁ ଯାଉଛି। ଗତକାଲି ମଧ୍ୟ ଆଇଏମଡି ଡିଜି ଯେଉଁଭଳି ଭାବେ କହିଥିଲେ ଯେ ଇଏ ଉପକୂଳ ଆଫେକ୍ଟ କରିବ କିନ୍ତୁ ସ୍ଥଳଭାଗ ଛୁଇଁବା ବହୁତ କମ୍ ଚାନ୍ସେସ୍ ରହିଛି କାହିଁକିନା ସମ୍ପୂର୍ଣ୍ଣ ବହୁତ କମ୍ ଚାନ୍ସେସ୍ ରହିଛି କାହିଁକିନା ସମ୍ପୂର୍ଣ୍ଣ ଉପକୂଳ ଏଥିରେ ଆଫେକ୍ଟେଡ୍ ହେବ। ସେଇ ଅନୁସାରେ ଆମେ ମଧ୍ୟ ଦେଖୁଛୁ ଧୀରେ ଧୀରେ ଇଏ ଆଗାମୀ ଦିନରେ ଆଗାମୀ କିଛି ଘଣ୍ଟାରେ ଇଏ ଦୁର୍ବଳ ସ୍ଥିତିକୁ ଆସିବ ଏବଂ ଆସନ୍ତାକାଲି ମଧ୍ୟ ଡିପ୍ ଡିପ୍ରେସନ୍ ପରବର୍ତ୍ତୀ ପର୍ଯ୍ୟାୟରେ ଡିପ୍ରେସନ୍ ମୁଡ଼କୁ ଆସିପାରେ। ତେବେ ଏ ନେଇ ଅଧିକ ଆଲୋଚନା କରିବା ପୁଙ୍ଖାନୁପୁଙ୍ଖ ଭାବେ କହିବେ ଡିଜି ସାର୍ ଆମ ସହିତ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ସାର୍ ଯେମିତିକି ଆମେ ଦେଖୁଛୁ ପୁରା ସମ୍ପୂର୍ଣ୍ଣ ଉପକୂଳ କୋଷ୍ଟରେ ବର୍ତ୍ତମାନ ମେଘ ରହିଛି ତ ମେଘର ପରିମାଣ ସାର୍ ବର୍ତ୍ତମାନ ଦେଖାଯାଉଛି ଅନେକ ଜିଲ୍ଲାରେ ଟିକେ ଟିକେ କେଉଁଠି ଅଧିକ ରହୁଛି କେଉଁଠି କମ୍ ରହୁଛି କିନ୍ତୁ ସାର୍ ବର୍ଷାର ଇମ୍ପାକ୍ଟ ରହିବ କିନ୍ତୁ ପବନ କମିଯିବ କି? ହଁ, 3 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଓଡ଼ିଶାରେ ଏବଂ ଆଜି ବର୍ଷାର ତୀବ୍ରତା ଟିକେ ବଢ଼ିବ ଏବଂ କିଛି ଜାଗାରେ ହେଭି ଟୁ ଭେରି ହେଭି ରେନ୍ଫଲ୍ ହୋଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଯେମିତି ଆପଣ ଦେଖୁଥିବେ ବର୍ତ୍ତମାନ ବାତ୍ୟାଟି ପାଖାପାଖି 390 କିଲୋମିଟର ଦୂରରେ ପୁରୀ ପାଖରୁ ଦକ୍ଷିଣରେ ରହିଛି ଏବଂ 320 କିଲୋମିଟର ଦୂରରେ ରହିଛି ଗୋପାଳପୁର ପାଖରୁ। ଏଇଠି ବାତ୍ୟାଟି ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି ଏବଂ ଏହା ବର୍ତ୍ତମାନ ଦିଗ ପରିବର୍ତ୍ତନ କରିସାରିଛି, ଉତ୍ତର ଦିଗକୁ ଗତି କରୁଛି। କିଛି ସମୟ ପାଇଁ ଉତ୍ତର ଦିଗ ଗତି ଜାରି ରହିବ, ତାପରେ ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଗତି କରିକି କାଲି ଅର୍ଥାତ୍ 5 ତାରିଖ ମଧ୍ୟାହ୍ନ ବେଳକୁ ପୁରୀ ପାଖାପାଖି ଯେଉଁ ସମୁଦ୍ର ସେଇଠି ଆସିକି ଏଇଟା କେନ୍ଦ୍ରୀଭୂତ ହେବ ଏବଂ ସେତେବେଳକୁ ଏହା ଦୁର୍ବଳ ହୋଇଯାଇକି ଗୋଟିଏ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ପରିଣତ ହୋଇଯାଇଥିବ। ତେଣୁ ଆମେ ଯେଉଁ ଆଗରୁ ବର୍ଷା କଥା କହିଥିଲୁ ସେ ବର୍ଷା ତ ଜାରି ରହିବ ଆମେ କହୁଛୁ ଉପକୂଳ ଓଡ଼ିଶାରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଓଡ଼ିଶାରେ, କିନ୍ତୁ ପବନର ବେଗ ଯେଉଁ କହିଥିଲୁ 70ରୁ 80 ଏବଂ ଗଷ୍ଠେଶ 90 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ତାହା ହେବ ନାହିଁ, ତାଠୁ କମ୍ ରହିବ। 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ସହିତ ଗଷ୍ଠେଶରେ 70 କିଲୋମିଟର ପର୍ଯ୍ୟନ୍ତ ପବନ ପ୍ରବାହିତ ହୋଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେମିତି ଇଏ ଗତି କରୁଥିବ। କେତେବେଳେ କେମିତି ସ୍କ୍ୱାଲି ୱିଣ୍ଡ ହୋଇପାରେ ଗଞ୍ଜାମ ପାଖରୁ ଆରମ୍ଭ କରିକି ଗଞ୍ଜାମ ଗଜପତି ଖୋର୍ଦ୍ଧା ତାପରେ ପୁରୀ ଜଗତସିଂହପୁର କେନ୍ଦ୍ରାପଡ଼ା ଇତ୍ୟାଦି ଜିଲ୍ଲାମାନଙ୍କରେ ଏଇଭଳି ପବନ ରହିବାର ସମ୍ଭାବନା ଅଛି। ସାମାନ୍ୟ ଆଶ୍ୱସ୍ତି ବୋଲି ସାର୍ ଆମେ କହିପାରିବୁ କି ପବନକୁ ନେଇକି କିନ୍ତୁ ବର୍ଷା ତ ରହିବ? ହଁ, ନିଶ୍ଚିତ ଭାବରେ ମାନେ ଯେହେତୁ ଏହାର ତୀବ୍ରତା ଅଧିକ ବଢ଼ୁନାହିଁ ଏବଂ ଏହା ଡିପ୍ ଡିପ୍ରେସନ୍ ହିସାବରେ ଆସିକି ଓଡ଼ିଶା ଉପକୂଳ ନିକଟରେ ଗତି କରିକି ଯିବ, ତେଣୁ ନିଶ୍ଚିତ ଭାବରେ ଏହାର ଯେଉଁ କ୍ଷୟକ୍ଷତିର ସମ୍ଭାବନା ସେହି ତୁଳନାରେ କମ୍ ରହିବ। ତ ସାର୍ ଯେଉଁ ହେଭି ରେନ୍ଫଲ୍ କଥା ଆପଣ କହୁଛନ୍ତି ତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ କାହିଁକିନା ମାଟିର ଆର୍ଦ୍ରତା ବର୍ତ୍ତମାନ ବହୁତ ଅଧିକ ରହିଛି କାହିଁକିନା ଯେଉଁ ଲାଷ୍ଟ ବର୍ଷା ହୋଇଥିଲା ବର୍ଷା ଫଳରେ ମାଟି ଉଦା ରହିଛି, ଅନେକ ନଦୀ ନାଳରେ ମଧ୍ୟ ପାଣି ଫୁଲ୍ ରହିଛି, ତେଣୁ ବନ୍ୟା ପରିସ୍ଥିତି ଉପୁଜିପାରେ କି କିମ୍ବା ଜଳମଗ୍ନ ହୋଇପାରେ କି କିଛି କେଉଁଠି କେମିତି ଲୋକାଲାଇଜ୍ଡ ଯେଉଁଟା ଜଳମଗ୍ନ ସ୍ଥାନୀୟ ଭିତ୍ତିରେ ହୋଇପାରେ କିନ୍ତୁ ସେମିତି ଲାର୍ଜ ସ୍କେଲ୍ ସେମିତି କିଛି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ନାହିଁ। ତ କିଛି ଜାଗାରେ ଜଳବନ୍ଦୀ ସମସ୍ୟା ହୋଇପାରେ ସାର୍ ଯେଉଁ କଥା କହୁଥିଲେ ଯେ କ୍ରପ୍ ଡ୍ୟାମେଜ୍ କଥା ତା ମଧ୍ୟ ବହୁତ କମ୍ ହେବ ଯେହେତୁ କାହିଁକିନା ଯେହେତୁ ଧାନ ଅମଳ ଟାଇମ୍ ବର୍ଷା ପବନ ହେଲେ ଅଧିକ କ୍ଷୟକ୍ଷତି ହୋଇଥାନ୍ତା କେବଳ ବର୍ଷା ଦ୍ୱାରା ନିଶ୍ଚିତ ଭାବେ ତା ମଧ୍ୟ ଆଫେକ୍ଟେଡ୍ ହୋଇପାରେ। ହଁ, ତଥାପି 50 କିଲୋମିଟର ପବନ ହେଲେ 40ରୁ 50 କିଲୋମିଟର ପବନ ହେଲେ ମଧ୍ୟ ଯେଉଁ ଧାନ ପାଚିଲା ଧାନ ଗଛ ରହିଛି ସେଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇପାରେ, ତେଣୁ ବର୍ଷା ଏବଂ ପବନ ଉଭୟର ପ୍ରଭାବ ରହିବ ଧାନ କ୍ଷେତ ଉପରେ। କିନ୍ତୁ ସଟେନ୍ଲି ଯେମିତି ଆଗରୁ ଯେତିକି ପବନ ଆମେ କହିଛୁ ସେଥିରେ ଅଧିକ କ୍ଷତି ହୋଇଥାନ୍ତି ତା ସେ ତୁଳନାରେ କମ୍ ହୋଇପାରେ, କିନ୍ତୁ ଧାନ ଯେହେତୁ ପାଚିଲା ଅବସ୍ଥାରେ ଅଛି ବର୍ତ୍ତମାନ ତା ଉପରେ ଏହାର ପ୍ରଭାବ ରହିବ ଉଭୟର। କେତେ ଘଣ୍ଟା ସାର୍ ଇମ୍ପାକ୍ଟ ରହିବ ବୋଲି ଆମେ କହିପାରିବା? ଦିନେ ଦୁଇ ଦିନିଆ କେତେ ଘଣ୍ଟା ଯଦି ଆମେ କହିବା କେତେ ଘଣ୍ଟା ଏହାର ଇମ୍ପାକ୍ଟ ରହିବ? ପବନ ଆମେ କହୁଛୁ କାଲି ଯେତେବେଳେ ମଧ୍ୟାହ୍ନ ପାଖରେ ଆସି ସେଠି ପହଞ୍ଚି ସେହି ପର୍ଯ୍ୟନ୍ତ ବା ଅତି ବେଶୀରେ ଉପରଓଳି ପର୍ଯ୍ୟନ୍ତ ପବନ ଆପଣଙ୍କର ସେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ, ତାପରେ ପବନର ବେଗ କମିଯିବ। ଆପଣ ଶୁଣୁଥିଲେ ମନ୍ଦାକିନୀ ମୃତ୍ୟୁଞ୍ଜୟ ସାର୍ ପୁରା ବିସ୍ତୃତ ଭାବରେ ଆମ ସହିତ ସେୟାର କଲେ ଯେ କିଭଳି ଇମ୍ପାକ୍ଟ ରହିଛି ଆଗାମୀ ଦିନରେ କ'ଣ ଇମ୍ପାକ୍ଟ ରହିବ। ତେବେ ନିଶ୍ଚିତ ଭାବେ ଦିନେ ଦୁଇ ଦିନ ଏହାର ଇମ୍ପାକ୍ଟ ରହିବ ଉପକୂଳ ଓଡ଼ିଶାରେ ବର୍ଷାର ଏବଂ ଆସନ୍ତାକାଲି ଯେହେତୁ ମଧ୍ୟାହ୍ନରେ ଇଏ ପୁରୀ ପାଖାପାଖି ଅଞ୍ଚଳରେ ରହିବ ତେଣୁ ନିଶ୍ଚିତ ଭାବେ ପୁରୀ ଯେଉଁ ପାଖାପାଖି ଜିଲ୍ଲାଗୁଡ଼ିକ ରହିଛି ଜଗତସିଂହପୁର କୁହନ୍ତୁ କେନ୍ଦ୍ରାପଡ଼ା କୁହନ୍ତୁ ଏପଟେ ଗଞ୍ଜାମ କଥା କୁହନ୍ତୁ ଏଠି ନିଶ୍ଚିତ ଭାବେ ପବନ ରହିବ 40-50-60 ପର୍ଯ୍ୟନ୍ତ ଯାଇପାରେ ପବନ ରହିବ ଏବଂ ଏହା ସହିତ ବର୍ଷା ମଧ୍ୟ ରହିବ।